Welcome to Home Education Today। ଆଜି ଜାଣିବା କେଉଁ ଯନ୍ତ୍ର କେଉଁଥିପାଇଁ ଆବଶ୍ୟକ ରହିଛି। 1. ଥର୍ମୋମିଟର ଶରୀରରେ ତାପମାତ୍ରା ମାପିବା ପାଇଁ। 2. ବାରୋମିଟର ବାୟୁର ଚାପ ମାପିବା ପାଇଁ। 3. କାଲିରୋମିଟର ତାପର ପରିମାଣ ମାପିବା ପାଇଁ। 4. ଆମିଟର ବିଦ୍ୟୁତ୍ ପ୍ରବାହ ମାପିବା ପାଇଁ। 5. କାର୍ଡ଼ିଓଗ୍ରାଫ ହୃତ୍ସ୍ପନ୍ଦନ ଓ ଗତି ଜାଣିବା ପାଇଁ। 6. ରାଡାର ଉଡ଼ାଜାହାଜର ଦିଗ ଓ ବେଗ ମାପିବା ପାଇଁ। 7. ସ୍ପିଡୋମିଟର ଗାଡ଼ିର ଗତିବେଗ ମାପିବା ପାଇଁ। 8. ସ୍ଟେଥୋସ୍କୋପ ହୃତ୍ପିଣ୍ଡର ଚଳନ ମାପିବା ପାଇଁ। 9. ବାଇନାକୁଲର ଦୂରସ୍ଥ ବସ୍ତୁକୁ ନିକଟରେ ଦେଖିବା ପାଇଁ। 10. ମାଇକ୍ରୋସ୍କୋପ ସୂକ୍ଷ୍ମ ବସ୍ତୁକୁ ସ୍ଥୂଳ ରୂପେ ଦର୍ଶାଇବା ପାଇଁ। 11. ସିସ୍ମୋଗ୍ରାଫ ଭୂକମ୍ପନର ଦିଗ ଓ ପ୍ରଭାବ ଜାଣିବା ପାଇଁ। 12. ଗାଲଭାନୋମିଟର ନିମ୍ନ ବିଦ୍ୟୁତ୍ ସ୍ରୋତ ମାପିବା ପାଇଁ। 13. ଲାକ୍ଟୋମିଟର କ୍ଷୀରର ବିଶୁଦ୍ଧତା ଜାଣିବା ପାଇଁ। 14. ଓଡୋମିଟର ଗାଡ଼ିର ଦୂରସ୍ଥ ଅତିକ୍ରମ ଜାଣିବା ପାଇଁ। For more GK questions with answer, subscribe my channel Home Education Today. Thank you for